फ्रेंड्स गुड इवनिंग टू ऑल ऑफ यू। आशा करछि आपण माने समस्त बहुत भलरे थिबे एवं खुशरे थिबे। पुणी कोन नुवा वीडियो को आपण मानको बहुत बहुत स्वागत। सो फाइनली फ्रेंड आज होछि गंगा दशहरा। आपण माने मो फ्रेस रु जानि पड़ती मु बहुत खुशी अछि। आ घर जेंति कि कोहंती कि गंगा दशहरा दिन मोर जन्मदिन। आउ आपण माने निहाते बारे जानि पड़ती थंबनेल रु कि आज होछि बर्थडे सेलिब्रेशन रो टाइम। एंड मोर छोटो भाई भौणी आउ बड़ दीदी से मैंने मिसिकी गोटे राति सेलिब्रेशन करुछंती एंड छोट सेलिब्रेशन रखिंट मोपाई। सो से एंजय करवा। एंड जेहेतु आज वर्किंग डे रे पड़ा बर्थडे टी तो वर्किंग आवर सारिकी सब कम दाम सारिकी मु इवनिंग टाइम रे कौन से काम न रखिकी से सहित आज की जॉइन करी। आपण मैंने आगे आगे वीडियो टी देखु कि भाव में एंजयमेंट होलिब्रेसन होते जानपर। सो आपण मानी लास्ट में गोटे सरप्राइज अच्छी आपण मानक भी मुझे थैंक यू जनाऊँ गोटे कारण कि यूट्यूब मत मो बर्थडे भी गोटे बढ़िया किसी गिफ्ट देटा कि संभव है आपण मानी निहती भाव में। सो आपण मान ब्लेसींगस आपण मान भलपाइवा आपण मान सब प्रकार सपोर्ट। सो मत आज गोटे यूट्यूब रोटे बढ़िया प्लाटफर्म गोटे एमती गोटे जिनस मत मिली। सो मुझे बहुत खुशी अच्छी गोटे छोटो अचीवमेंट्स मोर जहाँ किसी संभव है आपण माना। सो अगेन थैंक यू टू ऑल ऑफ द सपोर्टर्स एंड सब्सक्राइबर्स ऑफ माय यूट्यूब चैनल। लास्ट जाए वीडियो टी देखते आपण माना बढ़िया गोटे सरप्राइज भी अच्छी। चलते देखिए आम वीडियो टी आगे आगे देखूँ तो निहतर जानपर कि भाव सेलिब्रेशन हो तो केमती कौन हो सब आपण मैंने आगे आगे वीडियो देखने जानपर। सो घरे मना करिया फलरे आमर क्रैकर टी आउ स्नो स्प्रे टी पूरा फॉल्स जाइछि देखि परते सानो भाई आंटीला। लाइट भल देखिए जा चल खाइबा। तो
ବର୍ତ୍ତମାନ ଏବେ ଖାଇବା ଟାଇମ୍ ଆଣ୍ଡ ଘରେ ମା ଆଜି ସ୍ପେଶିଆଲ ଦମ୍ ବିରିୟାନୀ ବନେଇଛି, ଭେଜ୍ ବିରିୟାନୀ। ଆଣ୍ଡ ଏପଟ ସାଇଡ଼ରେ ଅଛି କ୍ଷୀରି ବା ପାଇସ୍ ଆପଣମାନଙ୍କର, ଦେନ୍ ତାପରେ କଚମ୍ବର, ଦିଦି ବନେଇଥିଲା ଏଇଟା ପୋଟଳ କୁର୍ମା, ଦେଖିପାରୁଥିବେ ଆପଣ ମାନେ କେତେ ସୁନ୍ଦର ହେଇଛି। ଚାଲ ଖାଇବା, ପିଲାମାନଙ୍କୁ ଦିଆହଉଛି। ବିକିଲିଆ ଆଉ କେମିତି ହେଇଛି କହିବ, ମୁଁ ଇଆଡ଼େ କରୁଛି, ତୁ କର। ଖାଇ ଚାଲିଛନ୍ତି, ହାତ ତିଆରି ଆମ ଘରେ ନର୍ମାଲି ଏମିତି ଆମେ କରିକି ଖାଉ, କେମିତି କଣ ଲାଗୁଛି ଟିକେ ଅନେଷ୍ଟ ଓପିନିୟନ ନମ୍ବର ଦିଅ। ତତେ କିଛି ଭଲ ଲାଗୁନି, ତୁ ଘରକୁ ପଳା। ବର୍ତ୍ତମାନ ଆମେ ଆପଣ ମାନଙ୍କର ଅତି ପ୍ରିୟର ବବୁଲୁ ଓରଫ କାଳିଆ ନନା, ଆପଣ ମାନେ ଦେଖିଥିବେ ନିହାତି ଭାବରେ ମୋ ଭିଡିଓରେ, ତ ତାଙ୍କୁ ପଚାରି ବୁଝିବା କେମିତି ଲାଗୁଛି ତା ଆଣ୍ଟିଙ୍କର ହାତ ତିଆରି ଖାଇବା। ଖାଇବାଟା ଆଜି ବହୁତ ଭଲ ହେଇଛି, ଟେଷ୍ଟ ହେଇଛି, ଆଉ ସେଥିପାଇଁ ବ୍ଲଗର ଭାଇ ଆମର ସକାଳୁ ଲୁଣ ପାଣି ପିଇକି ଅଛନ୍ତି, ଭଲ ଲାଗି ବାଡ଼େଇବେ। ଆଉ ଆମ ସାନ ଭାଇଙ୍କୁ ପଚାରିବା, ଓରଫ ଜ୍ଞାନ ରଞ୍ଜନ ସୁନ୍ଦରାୟ, ଓରଫ ମୁକେଶ, ତାଙ୍କୁ ପଚାରିବା କେମିତି ଲାଗୁଛି କଣ ଲାଗୁଛି। ଆପଣ ଟିକେ କହିବେ ଆପଣ ମାଆଙ୍କ ହାତ ରନ୍ଧା, ଅବିୟସ୍ଲି ଆପଣ ତ ବିରିୟାନୀ ରଙ୍କୁଣା, ଆପଣ ମାଆଙ୍କ ହାତ ରନ୍ଧାରୁ ତିନି ପ୍ଲେଟ ନେଇସାରିଲେଣି, ଭେରି ଗୁଡ୍ ଭେରି ଗୁଡ୍। ଚାଲ ଚାଲ ତମ ନାଁ ଆମର ବୁଢ଼ୀକି ପଚାରିବା, ବହୁତ ଟେଷ୍ଟି ହେଇଛି, ତ ନିଜେ ନିଜର ପୋଟଳ କୁର୍ମାକୁ ଦେଖୁଥିବେ ଆପଣ କେମିତି ତରସି ତରସି ଦେଖନ୍ତୁ, ତରସି ତରସି ଖାଉଛନ୍ତି, ପୁରା ତା ଭିତରେ ମସଲା ପଳେଇଛି। Hours later. So finally friends, ଆପଣମାନେ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି ତ ତାହେଲେ ନିହାତି ଭାବରେ ଜାଣିପାରିଥିବେ କି ବର୍ଥଡେ ସେଲିବ୍ରେସନ ବହୁତ ବଢ଼ିଆସେ ସେଲିବ୍ରେଟ ହେଇଗଲା। ଆଉ ଥ୍ୟାଙ୍କ ୟୁ ଇଚ୍ ମେମ୍ବର ଅଫ୍ ମାଇ ଫ୍ୟାମିଲି ଆଣ୍ଡ ମୋ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଥ୍ୟାଙ୍କ ୟୁ ଦେବି କି ଗୋଟେ ବଢ଼ିଆ ଆକାରରେ ମୋ ବର୍ଥଡେଟିକୁ ସେଲିବ୍ରେସନ କଲେ। ଆଣ୍ଡ ଆଉ ଆଉ ଗୋଟେ ଆପଣମାନଙ୍କ ପାଇଁ ଥ୍ୟାଙ୍କ ୟୁ ମେସେଜ ଅଛି, ଆଉ ଆପଣମାନଙ୍କୁ ଥ୍ୟାଙ୍କ ୟୁ କହୁଛି ଏଥିପାଇଁ କି ଫାଇନାଲି ମୁଁ ୟୁଟ୍ୟୁବ୍ ଜର୍ଣ୍ଣିରେ ଆସି 500 ସବସ୍କ୍ରାଇବର କ୍ରସ୍ କରିଗଲିଣି, ଆଉ ଆପଣମାନଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ସବୁ ହେଇଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଏଇଭଳି ଲାଗି ରହୁ। ସୋ ଗୋଟେ ଗୋଲ୍ ଟାର୍ଗେଟ କରିଥିଲି କି ଯେହେତୁ ଏଥର ଗଙ୍ଗା ଦଶହରାରେ ମୋର ବର୍ଥଡେ ପଡ଼ିଥିଲା ଆଣ୍ଡ ବର୍ଥଡେ ପୂର୍ବରୁ 300 ସମଥିଙ୍ଗ ସବସ୍କ୍ରାଇବର ଥିଲା, ତ ଗୋଲ୍ ଗୋଟେ ଟାର୍ଗେଟ ଥିଲା କି 500 ସବସ୍କ୍ରାଇବର ହେଲେ ଟିକେ ଆଉ ଟିକେ ଏନକରେଜମେଣ୍ଟ ମିଳିବ। ଆଣ୍ଡ ଯେହେତୁ ଆପଣମାନଙ୍କ ଭଲ ପାଇବା ଏବଂ ସପୋର୍ଟ ମିଳିଲା, ଆଉ ମୁଁ ଫାଇନାଲି ମୋ ବର୍ଥଡେରେ ହିଁ ଆଚିଭମେଣ୍ଟସ୍କୁ କ୍ଲିଅର କରିପାରିଲି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆଣ୍ଡ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏତେ ଭଲ ଏତେ ସାରା ଭଲ ପାଇବା ଦେଲେ, ଆଉ ସମସ୍ତ ଯାହା ସବୁ ହେଇଛି ଆପଣମାନଙ୍କ ପାଇଁ ଆପଣମାନଙ୍କ ସପୋର୍ଟ ଏଇଭଳି ଭାବରେ ଥାଉ, ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ, ଆଉ ଫ୍ୟୁଚର୍ରେ ବି ଏଇଭଳି ଭାବରେ ସପୋର୍ଟ କରନ୍ତୁ ମୁଁ ଆଶା କରୁଛି। ତ ଥ୍ୟାଙ୍କ ୟୁ ସୋ ମଚ୍। ସରିଗଲା, ତ ଆପଣମାନେ ଦେଖିକି ଭିଡ଼ିଓଟିକୁ ନିହାତି ଭାବରେ ଏନ୍ଜୟ କରିଥିବେ ଆଶା କରୁଛି। ସୋ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ, ଟିଲ୍ ଦେନ୍ ଟେକ୍ କେୟାର, ବାଏ ବାଏ।